ପଡ଼ିଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ମିଛ ପ୍ରତିଶ୍ରୁତି, ଫଳକରେ ସୀମିତ କଂକ୍ରିଟ ପୋଲ, ବାର ବର୍ଷ ହେବ ଆରମ୍ଭ ହୋଇପାରୁନି ସେତୁ କାମ, ଫେଲ୍ ମାରିଛି ବିଜୁ ସେତୁ ଯୋଜନା। ଜଗତସିଂହପୁର ରଘୁନାଥପୁର ବ୍ଲକ ଅନ୍ତର୍ଗତ ହଂସୁଆ ନଦୀ ନିକଟରେ ରହିଛି ବରଡ଼ା ଗେଜ। ଏହି ଅଞ୍ଚଳବାସୀଙ୍କ ପାଇଁ ବାଉଁଶ ପୋଲ ଭରସା। ହଂସୁଆ ନଦୀ ଉପରେ ଯାତାୟତ ପାଇଁ ପୋଲ ନଥିବାରୁ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ଏହି ବାଉଁଶ ପୋଲ ନିର୍ମାଣ କରିଥିଲେ। ଏହି ଦତରା ବାଉଁଶ ପୋଲ ଥିଲା 40ରୁ ଉର୍ଦ୍ଧ ପରିବାରଙ୍କ ସାହା। ମାତ୍ର ଜବାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଏହି ବାଉଁଶ ପୋଲଟି ଭୁଶୁଡ଼ି ପଡ଼ିଛି, ଫଳରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଅଞ୍ଚଳବାସୀ। ରୋଗୀ ଯଦି ଯିବ ସେ ଯାଇପାରିବ ନାହିଁ ମେଡିକାଲ ଯାଏ, କାନ୍ଧେଇକି ନେଲା ପରେ ମାନେ 108 ଆମ୍ବୁଲାନ୍ସ ଗୋଟାଏ କିଲୋମିଟର ପରେ। ପାଠ ପଢ଼ିବାକୁ ଛୋଟ ଛୋଟ ପିଲାମାନେ, ମୋତେ ଦୁଃଖ ଲାଗୁଛି, ଏଇଟା ମୋ ଗାଁ ହେଇ ମୁଁ ଜଣେ ପ୍ରତିନିଧି ହେଇଥିଲେ ମଧ୍ୟ ଗୋଟେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ନେତାଠାରୁ ଶାସନ ମାନେ କଲେକ୍ଟରଠାରୁ ଆରମ୍ଭ କରିକି ମୁଖ୍ୟ ଯନ୍ତ୍ରୀଠାରୁ ଆରମ୍ଭ କରି ଡ୍ରେନେଜ୍ ଏକ୍ଜିନିୟର ସମସ୍ତଙ୍କୁ ବାର ବାର କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୋ ଜନ୍ମ ମାଟି ଏଇଠି ସେମିତି ଆମେ ଅବସ୍ଥାରେ ଚାଲୁଛୁ, ଭଲ ମନ୍ଦ ହେଲା ବେଳକୁ କାନ୍ଧେଇକିରି ନେଉଛନ୍ତି ରୋଗୀମାନଙ୍କୁ। ପୋଲଟାଏ ତ ହେଲା ନାହିଁ, ଆମେ କାହିଁ ଭୋଟ ଦେବୁ? କୋଉ ସକାଶେ? ଚାଉଳ ମୁଠାଇ ସକାଶେ? ହଂସୁଆ ନଦୀ ଉପରେ ପୋଲ ନିର୍ମାଣ ପାଇଁ 2009 ମସିହା ତତ୍କାଳୀନ ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ପ୍ରତାପ ଜେନା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ଶିଳାନ୍ୟାସରେ ଅଟକି ରହିଛି ବ୍ରିଜ୍ କାମ। ଏନେଇ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଚିଠି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ସେପଟେ ଗମନାଗମନ ପାଇଁ ଥିବା ଏକମାତ୍ର ବାଉଁଶ ପୋଲ ଭାଙ୍ଗିଯିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କେହି ସ ଶୁଣୁନାହାନ୍ତି, ଏମିତି ଥରକୁ ଥର ଆସୁଛନ୍ତି, ଦେଖି ଦେଇ ଯାଉଛନ୍ତି, କିଛି ନାହିଁ, ପୋଲ ନାହିଁ, ଫୁଲ ନାହିଁ, କିଛି ନାହିଁ। ଇଲେକ୍ସନ୍ ବେଳେ ଆସିବେ, ଗୋଡ଼ ହାତ ଧରିବେ, ହଁ ଆମେ ପୋଲ କରିଦେବୁ, ଆମେ ତମକୁ ସୁବିଧାରେ ଦେବୁ, ଇଏ କରିବୁ, ସେ କରିବୁ, ଏମିତି ବହୁତ କଥା କହିବେ। ଦେଖିଲା ଇଲେକ୍ସନ୍ ପରେ ଆଉ କିଛି ନାହିଁ, ନକଲେ ଆମେ ଇଲେକ୍ସନ୍ରେ ଭୋଟ୍ ଦେବୁ ନାହିଁ। ଯେତିକି ଆମେ ଏଠି ଅଛୁ, ଆମେ ତ ମରୁଛୁ, ଆମେ କ'ଣ ପାଇଁ ତାଙ୍କୁ ବଞ୍ଚେଇବୁ? ସେଥିପାଇଁ ଆମେ ଦେବୁ ନାହିଁ। ରାସ୍ତା ନାହିଁ କି ପୋଲ ବି ନାହିଁ, ପୋଲ ନାହିଁ, ଆମେ କେମିତି ଯିବୁ? ଏବେ ବି ଆମର କଲେଜ ଖୋଲା ଅଛି, କିନ୍ତୁ ଚାରା ଭାଙ୍ଗିଯାଇଛି, ଆମେ କଲେଜ ବି ଯାଇପାରୁନୁ, ଆମର ସବୁବେଳେ ଆବସେଣ୍ଟ ଅଛି। ଆବସେଣ୍ଟ ଅଧିକ ହେଲେ ଆମେ ତ ଏକ୍ଜାମ୍ ଦେଇପାରିବୁନି, କେମିତି ଯିବୁ? ଚାରା ଭାଙ୍ଗିଯାଇଛି, ସେଇ କଥା କହିଲା ବେଳକୁ କେହି ବି ଶୁଣୁ ବି ନାହାନ୍ତି। ଆସୁଛନ୍ତି, ଦେଖି ଦେଉଛନ୍ତି, ଫଟୋ ଉଠେଇ ଦେଉଛନ୍ତି, ବାସ୍ ସେତିକି, ଆଉ କିଛି ବି ନାହିଁ। ଭାସି ଯାଉଥିବା ଲୋକଙ୍କୁ କୁଟାକ୍ଷ ସାହା ଭଳି ଏହି ବାଉଁଶ ପୋଲ ଥିଲା ବରଡ଼ା ଗେଜବାସୀଙ୍କ ପାଇଁ ସାହା ଭରସା। ମାତ୍ର ତାହା ଭାଙ୍ଗିଗଲା ପରେ ଏବେ ସବୁଠ ଏଠି ପ୍ରଶ୍ନ ଉଠୁଛି, ବାର ବର୍ଷ ହେବ କାହିଁକି ନିର୍ମାଣ ହୋଇପାରୁନି ସେତୁ? କେଉଁଠି ଅଟକିଛି ପ୍ରକଳ୍ପ କାମ? କୁଆଡ଼େ ଗଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି? ଜଗତସିଂହପୁର ତାପସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।